ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ କ୍ରାଇମ୍ ଷ୍ଟୋରିକୁ ସ୍ୱାଗତ। ମୁମ୍ବାଇ ନାବାଳିକା କେସ୍। ଦକ୍ଷିଣ ମୁମ୍ବାଇର ଏକ କୋଚିଂ ସେଣ୍ଟର ଥିଲା। ତିନି ଭାଇ ସେଠି କୋଚିଂ ସେଣ୍ଟରର ମାଲିକ ଥିଲେ। ତିନି ଜଣ ସେମାନେ ପଢ଼ାନ୍ତି, ଆହୁରି 40-45 ଜଣ ପିଲା ସେଠି ପାଠ ପଢ଼ନ୍ତି। 2 ବର୍ଷ ହେଲାଣି ଗୋଟେ ଝିଅ ସେଠି ପଢ଼ୁଥିଲା। ସେ ସେମାନେ ସେ ଝିଅକୁ ଶୀଘ୍ର ଡକାନ୍ତି ଆଉ ଲେଟ୍ରେ ଛାଡ଼ନ୍ତି। ତେଣୁ ତାର ମାଆର ମନରେ ଦିନେ ସନ୍ଦେହ ଆସିଲା, ମୋ ଝିଅର ମୁହଁ କାହିଁକି ଶୁଖିଯାଇଛି ଆଉ ଜଲ୍ଦି ଯାଉଛି, ଲେଟ୍ରେ ଆସୁଛି? ତେଣୁ ଝିଅଟିକୁ ମା ପଚାରିଲା, ମା, ତୋର କ'ଣ ହେଇଛି? ତେଣୁ ଝିଅଟି ସତ କଥା କହିଲା। କହିଲା, ସେ ତିନି ଭାଇ ମୋତେ ଖରାପ ଭିଡ଼ିଓ ଦେଖାଉଛନ୍ତି, ଜଲ୍ଦି ଡକଉଛନ୍ତି ଆଉ ଲେଟ୍ରେ ମଧ୍ୟ ଛାଡ଼ୁଛନ୍ତି, ମୋ ସହିତ ଦୁଷ୍କର୍ମ ମଧ୍ୟ କରୁଛନ୍ତି। ତେଣୁ ମାଆଟି ଯେତେବେଳେ ଶୁଣିଲା, ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ତେଣୁ ମା ଚିନ୍ତା କଲା, ମୁଁ କ'ଣ କରିବି? ତେଣୁ ସେ ଜଣେ ଡାକ୍ତର ସହିତ ଯୋଗାଯୋଗ କଲେ। ଡାକ୍ତର କାଉନସିଲିଂ କଲେ। କାଉନସିଲିଂ କଲା ପରେ ସେ ସତ ଘଟଣା ଜାଣିପାରିଲେ। ତେଣୁ ମାଆକୁ ଡକେଇ ଏକ କୋଣରେ ସବୁ ସତ କଥା କହିଲେ। କହିବା ପରେ ମା ବହୁତ ଆଶ୍ଚର୍ଯ୍ୟ ହେଲା। ଆଶ୍ଚର୍ଯ୍ୟ ହେବା ପରେ ସେ ପୋଲିସର ଶ୍ରୟ ନେଲା, ଯାଇ ଏଫଆଇଆର୍ ଦର୍ଜ କରିଲେ। ଏଫଆଇଆର୍ ପରେ ପୋଲିସ ମଧ୍ୟ ଡାକ୍ତର ସହିତ ଯୋଗାଯୋଗ କଲେ। ଡାକ୍ତରଙ୍କ ଠାରୁ ଜାଣିବା ପରେ ପୋଲିସ ଯେତେବେଳେ କୋଚିଂ ସେଣ୍ଟରରେ ଚଢ଼ାଉ କରିଲେ, ସେ ତିନି ଜଣଙ୍କୁ ଆରେଷ୍ଟ କରିଲେ। ଅନ୍ୟ ଯେଉଁ 45 ଜଣ ଛାତ୍ରଛାତ୍ରୀ ସେଠି କୋଚିଂ ନେଉଥିଲେ, ସେମାନଙ୍କ ସହିତ ଯୋଗାଯୋଗ କଲେ, ସେମାନଙ୍କୁ ପଚରା ଉଚରା କରିଲେ, ତାଙ୍କଠାରୁ ତଥ୍ୟ ସଂଗ୍ରହ କରିଲେ। ତାପରେ ସେ ତିନି ଜଣକୁ ଆରେଷ୍ଟ କରି କୋର୍ଟରେ ଭର୍ତ୍ତି କଲେ। ଜଜ୍ ସେମାନଙ୍କୁ ଫେର ପୁଲିସ ରିମାଣ୍ଡରେ ପଠାଇଲେ। ପୁଲିସକୁ ଆଦେଶ ଦେଲେ, ଆର ଭଲ ଭାବେ ତଦନ୍ତ କରାଯାଉ। ତେଣୁ ପୁଲିସ ମଧ୍ୟ ରିମାଣ୍ଡରେ ରଖିଲା ପରେ ତଦନ୍ତ ଜାରି ରଖିଛି। ଏ କେସ୍ର ଅପଡ଼େଟ୍ ପରେ ଆସିଲେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅଧ୍ୟାୟରେ ବତେଇବି। ବର୍ତ୍ତମାନ ସୁଦ୍ଧା ସେ ତିନି ଜଣ ଆରେଷ୍ଟ ହୋଇକି ଅଛନ୍ତି ଆଉ କେସ୍ ଚାଲିଛି। ପୁଲିସ ତଦନ୍ତ ଜାରି ରଖିଛି। ଆଗକୁ ଯାହା ଅପଡ଼େଟ୍ ମିଳିବ, ମୁଁ ଆପଣମାନଙ୍କୁ ଜଣେଇବି। ଏତିକିରେ ରହୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ସତ୍ୟ କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ହେଉଛି ସତ୍ୟ ଘଟଣା। ଏ ସତ୍ୟ ଘଟଣା ଉପରେ ଆଧାରିତ ଏ ଷ୍ଟୋରି।